ବର୍ତ୍ତମାନ ମାର୍କେଟକୁ ଆସିଥିଲି। ଦେଖନ୍ତୁ ଏଇ ଗୋଟେ ଲୁଗା ଦୋକାନ, ଦେଖନ୍ତୁ ଗୋଟେ ଫ୍ୟାସନ ସୋରୁମ୍ ଦେଖନ୍ତୁ। ये ବର୍ତ୍ତମାନ ସ୍ୱାଧୀନ ବାବୁଙ୍କ ଦୋକାନ। ଆସିବେ ଯିଏ ଲୁଗା ନେବା ପାଇଁ ଏଇଠିକି ଆସିବେ। ଏଇଠିକି ଆସିବେ ଚାରଛକରେ ବର୍ତ୍ତମାନ ସ୍ୱାଧୀନ ଜେନାଙ୍କ ଦୋକାନ। ସବୁ ପ୍ରକାର ଜିନିଷ ଏଠି ମିଳେ। ଦେଖନ୍ତୁ କି ସବୁ ଶାଢ଼ୀ ଫାଢ଼ୀ ସବୁ ଅଛି, ସମସ୍ତେ ଆସିବେ। ଦେଖନ୍ତୁ ବର୍ତ୍ତମାନ କେମିତି ସବୁ ପ୍ରକାର ଲୁଗା, ସାର୍ଟ, ପ୍ୟାଣ୍ଟ ସବୁ ଏଠି ମିଳିବ। ଇଏ ହେଉଛି ଚାରଛକ ମାର୍କେଟ, କୃଷ୍ଣପ୍ରସାଦ ଏରିଆ। ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଆପଣ ଯେଉଁମାନଙ୍କ ଦରକାର ଚାରଛକ କୃଷ୍ଣପ୍ରସାଦ ଟିକେ ଆସିବେ। ଆଉ ସବୁ ଆସିକି ଆପଣ ଯାହା ଯାହା ଜିନିଷ ତାହା ନେବେ।